ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳ ଗ୍ରୀନ୍ ଟି ସହ ଆରମ୍ଭ କରିସାରିଲା ପରେ ସ୍ୱାମୀଙ୍କୁ ଯାଇ ପଚାରିଲି, କ'ଣ ଆଜି ବନେଇବା ଖାଇବାରେ? ସେ କହିଲେ, ପ୍ଲେନ୍ ରାଇସ୍ ସହିତ ଚିକେନ୍ କରି। ଆଉ ଡେରି ନକରି ଚିକେନ୍କୁ ଭଲ ଭାବେ ଧୁଆଧୁଇ କରି ନେଇ ମସଲା ପ୍ରସ୍ତୁତି ପାଇଁ ଲାଗିଗଲି। ଛଅଟି ବଡ଼ ସାଇଜ୍ ପିଆଜକୁ ପତଲା ପତଲା କରି କାଟି ସାରିଲା ପରେ ଅଦା, ରସୁଣ ଆଉ ହାଫ୍ ଟମାଟୋକୁ ଗ୍ରାଇଣ୍ଡ କରି, କିଛି ଆଳୁକୁ ନେଇ କ୍ୟୁବ୍ ସାଇଜ୍ରେ କାଟି ନେଇଗଲି। ଗ୍ୟାସ୍ରେ କଢ଼ାଇ ଗରମ କରିବା ପାଇଁ ବସେଇ ନେଇଯାଇଥିଲି। କଢ଼ାଇ ଗରମ ହୋଇସାରିଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହୋଇ ଆସିଲା ପରେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେଲି। ଆଳୁକୁ ଭଲ ଭାବେ ଡିପ୍ ଫ୍ରାଏ କରିନେବା। ଆଳୁ ଭଲ ଭାବେ ଡିପ୍ ଫ୍ରାଏ ହୋଇସାରିଲା ପରେ ସେସବୁ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଇଛି। ଆଳୁକୁ ଫ୍ରାଏ କରିସାରିଲା ପରେ କଢ଼ାଇରେ କିଛି ତେଲ ବଞ୍ଚି ଯାଇଥିଲା, ସେଥିରେ ଆଉ କିଛି ତେଲ ଦେଇ ତାକୁ ଗରମ କରି ନେଇଯାଇଛି। ତେଲ ଗରମ ହୋଇ ଆସିଲାଣି, ସେଥିରେ ଏବେ ଖଡ଼ା ମସଲା ଦେଇଦେବା। ଖଡ଼ା ମସଲା ସବୁ ଚଟର ଚଟର ସାଉଣ୍ଡ କରି ସେଥିରୁ ବାସ୍ନା ଆସିଲାଣି। ଏବେ କାଟି ରଖିଥିବା ପିଆଜକୁ ଦେଇଦେଲି। ଏବେ ପିଆଜକୁ ଫ୍ରାଏ କରିନେବା। ପିଆଜ ଜଲ୍ଦି ଫ୍ରାଏ ହେଇଯିବା ପାଇଁ ସେଥିରେ ପିଆଜ ଅନୁଯାୟୀ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି ଆଉ ଢକ୍କନ ବନ୍ଦ କରିଦେଲି। ପିଆଜ ରେଡ଼୍ ଆଣ୍ଡ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରି ନେଇଯାଇଛି। ସେଥିରେ ଏବେ ଅଦା ରସୁଣର ପେଷ୍ଟକୁ ଦେଇଦେଲି ଆଉ ଗ୍ରାଇଣ୍ଡର ଜାର୍ରେ ଲାଗିଥିବା ମସଲାରେ କିଛି ପାଣି ଦେଇ ସେସବୁକୁ ଧୋଇ ଧାଇ ସେଇ ମସଲା ପାଣିକୁ ଦେଇଦେଇଛି। ମସଲାକୁ ଭଲ ଭାବେ କଷି ନେଇ ସାରିଲା ପରେ ସେଥିରୁ ସବ୍ଜା ସ୍ମେଲ୍ ଛାଡ଼ି ଦେଇଛି। ଶୁଖା ମସଲାରେ ମୁଁ ବେଶୀ କିଛି ୟୁଜ୍ କରିନି। ସେଥିରେ ବାସ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଚିକେନ୍ ମସଲା ଦେଇ ସେସବୁକୁ ଭଲ ଭାବେ କଷି ନେଇଯାଇଛି। ମସଲାକୁ ଭଲ ଭାବେ କଷି ନେଇଯାଇଛି। ଏବେ ସେଥିରେ ଧୋଇ ରଖିଥିବା ଚିକେନକୁ ଦେଇଦେବା। ଏବେ ଚିକେନକୁ ମସଲା ସହ ଭଲ ଭାବେ କଷି ନେବା। ଆଗରୁ ମୁଁ ପିଆଜରେ କିଛି ଲୁଣ ଦେଇ ଦେଇଥିଲି। ଏବେ ଚିକେନ ଆଉ ପାଣି ଦେବା କିଛି, ସେଇ ହିସାବରେ ମୁଁ ଲୁଣ ଦେଇଦେବି। ଚିକେନ କଷି ହୋଇ ଆସିଲାଣି, ସେଥିରେ ଏବେ ଆଳୁ ଦେଇ ମୁଁ ତାକୁ ଭଲ ଭାବେ କଷି ନେଇଯାଇଛି। ଏବେ ସେଥିରେ ଯେତିକି ମୁଁ ଝୋଳ ରଖିବି, ସେଇ ଅନୁସାରେ ପାଣି ଦେଇଦେଲି। କସ୍ତୁରୀ ମେଥି ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ଏବେ ଚିକେନ କରି ରେଡ଼ି ହୋଇଯାଇଛି। ଏବେ ସେଥିରେ ଅଳ୍ପ ଘିଅ ଦେଇ ଢକ୍କନ ବନ୍ଦ କରି ରଖିଦେବି। ଏବେ ଚାଲନ୍ତୁ ଧନିଆ ଚଟଣି ଷ୍ଟାର୍ଟ କରିବା। ମୁଁ ପୂର୍ବରୁ ଧନିଆ ଆଉ ଶୁଖିଲା ଲଙ୍କାକୁ ପାଣିରେ ବତୁରେଇକି କିଛି ସମୟ ରଖିଦେଇଥିଲି। ହାଫ୍ ସାଇଜ୍ ଟମାଟୋକୁ ଏମିତି କାଟି ନେଇଯାଇଛି। ଚାରି କୋଲା ରସୁଣ, ଛୋଟ ସାଇଜ୍ ଅଦା ଏବଂ ବତୁରେଇ ରଖିଥିବା ଧନିଆ ଆଉ ଶୁଖିଲା ଲଙ୍କାକୁ ଦେଇଦେଲି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଦେଇ ଗ୍ରାଇଣ୍ଡ କରିନେବି। କଢ଼ାଇ ଗରମ ହୋଇ ଆସିଲାଣି। ଏବେ ସେଥିରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହୋଇ ଆସିଲା ପରେ ସେଥିରେ ଅଳ୍ପ ସୋରିଷ ଦେଇ ତାକୁ ଫୁଟେଇ ଦେଇଛି। ସୋରିଷ ଫୁଟି ଆସିଲା ପରେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ଦେଇଦେଲି। ମସଲାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କଷି ନେଇଯାଇଛି। ମସଲାକୁ 2-3 ମିନିଟ୍ କଷି ନେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଲି। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଏବେ ସେଥିରେ ଦହି ଦେଇଦେଲି। ଦହିକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ଦହି ଫୁଟି ସାରିଲାଣି। ଏବେ ଆମର ଚଟଣି ରେଡ଼ି ହୋଇଯାଇଛି। ଏବେ ଆମର ପ୍ଲେନ୍ ରାଇସ୍, ଚିକେନ୍ କରି ଏବଂ ଧନିଆ ଚଟଣି ରେଡ଼ି ହୋଇଯାଇଛି। ମୁଁ ଆପଣଙ୍କୁ ପ୍ଲେନ୍ ରାଇସ୍ର ରେସିପି ଦେଖେଇନି, କାରଣ ଆପଣ ଡେଲି ଲାଇଫ୍ରେ ପ୍ଲେନ୍ ରାଇସ୍ ବନାଉଥିବେ, ଆଉ ଏକ୍ସଟ୍ରା କ'ଣ ଆପଣଙ୍କୁ ଦେଖେଇବି? ହଉ ଛାଡ଼ନ୍ତୁ। ଏବେ ଆମେ ଥାଳି ଲଗାଇଦେବା। ଥାଳିରେ ମୁଁ ପ୍ଲେନ୍ ରାଇସ୍, ଚିକେନ୍ କରି, ଦୁଇଟି ଗୋଲ ଗୋଲ କରି ପିଆଜ କାଟିକି ଦେଇଦେଇଛି ଆଉ ଦୁଇଟି ଲଙ୍କା ଆଉ ଚଟଣିକୁ ଦେଇ ସ୍ୱାମୀଙ୍କୁ ସର୍ଭ କରିଦେଲି। ଚିକେନ୍ କରି ଏବଂ ଧନିଆ ଚଟଣି ଖାଇ ସ୍ୱାମୀ କହିଲେ, ବଢ଼ିଆ ହେଇଛି। ମୁଁ ତାଙ୍କୁ ଡିଜର୍ଟରେ ହୋମ୍ ମେଡ଼୍ ଆଇସ୍କ୍ରିମ୍ ବି ସର୍ଭ କରିଥିଲି। ଆଇସ୍କ୍ରିମ୍ ବି ବହୁତ ୟମ୍ ବନିଥିଲା। ମୁଁ ଆପଣଙ୍କ ପାଇଁ ହୋମ୍ ମେଡ଼୍ ଆଇସ୍କ୍ରିମ୍ର ଭିଡ଼ିଓ ଯେମିତି ହେଲେ ଅପଲୋଡ଼ କରିବି। ଏବେ ରହୁଛି, ବାଏ ବାଏ।